ଦୁର୍ଗମ ଅଞ୍ଚଳରେ କାର୍ତ୍ତିକ ପୂର୍ଣ୍ଣିମାର ଉତ୍ସାହ। ଭୋରୁ ଡଙ୍ଗା ଭସା ପାଇଁ ଲୋକଙ୍କର ପ୍ରବଳ ଭିଡ଼ ଜମିଥିଲା। ବିଭିନ୍ନ ଘାଟରେ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ଡଙ୍ଗା ଭସାଇଥିଲେ ଶ୍ରଦ୍ଧାଳୁ। ଭୋରୁ ଗୁଣୁପୁର ବଂଶଧାରା ନଦୀ ତଟରେ ଡଙ୍ଗା ଭସାଇଛନ୍ତି ଲୋକେ। ଆ କା ମା ବୈ ଗୀତରେ ଫାଟି ପଡ଼ୁଥିଲା ପୂରା ପରିବେଶ। ବିଭିନ୍ନ ନଦୀକୂଳରେ ସକାଳୁ ଜମିଥିଲା ପ୍ରବଳ ଭିଡ଼। ବାରିପଦାରେ ସକାଳୁ ବୁଢ଼ାବଳଙ୍ଗ ନଦୀଘାଟ ସହିତ ସହରର ବିଭିନ୍ନ ପୁଷ୍କରଣୀଗୁଡ଼ିକରେ ଡଙ୍ଗା ଭସାଇବା ସହିତ ବିଭିନ୍ନ ମନ୍ଦିରଗୁଡ଼ିକରେ ଦିଅଁ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ବଡ଼ବିଲ୍ରେ ଆନନ୍ଦ ଏବଂ ଉଦ୍ଦୀପନାର ସହିତ ପାରମ୍ପରିକ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଜି ଭୋରୁ 4ଟାରୁ ସହର ଉପକଣ୍ଠ କାରୋ ନଦୀର କାରୁବାକି ଘାଟରେ ଶ୍ରଦ୍ଧାଳୁମାନେ ଏକତ୍ରିତ ହୋଇ ଡଙ୍ଗା ଭସାଇବା ସହିତ ଓଡ଼ିଶାର ଗୌରବମୟ ନୌବାଣିଜ୍ୟ ଇତିହାସକୁ ମନେ ପକାଇଛନ୍ତି। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ସାଂସ୍କୃତିକ ଅନୁଷ୍ଠାନ କଳା କଳ୍ପନା ପକ୍ଷରୁ ପାରମ୍ପରିକ ବୋଇତ ନିର୍ମାଣ କଳା ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଶାବର ଶ୍ରୀକ୍ଷେତ୍ର କୋରାପୁଟରେ ପରମ୍ପରା ଅନୁସାରେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଭୋରୁ ଚଳଚଞ୍ଚଳ ହୋଇଉଠିଥିଲା ନରେନ୍ଦ୍ର ସରୋବର। ଶ୍ରୀଜଗନ୍ନାଥ ମନ୍ଦିର ପକ୍ଷରୁ ଆୟୋଜିତ ସ୍ୱତନ୍ତ୍ର ବୋଇତ ବନ୍ଦାଣ କାର୍ଯ୍ୟକ୍ରମରେ କୋରାପୁଟର ପୋଲିସ ଏବଂ ଜିଲ୍ଲା ପ୍ରଶାସନ ସମେତ ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ଅନ୍ୟାନ୍ୟ କର୍ମକର୍ତ୍ତାଙ୍କ ଗହଣରେ ଭକ୍ତମାନେ ଆନନ୍ଦ ଉଲ୍ଲାସର ସହିତ ନିଜେ ଆଣିଥିବା କଦଳୀ ପୁଆର ଟିକି ଟିକି ଡଙ୍ଗାକୁ ଭସାଇବାର ଆନନ୍ଦ ନେଇଛନ୍ତି। ବୌଦ୍ଧ ଜିଲ୍ଲାର ବିଭିନ୍ନ ପୁରପଲ୍ଲୀରେ କାର୍ତ୍ତିକ ପୂର୍ଣ୍ଣିମା ପାଳନ କରାଯାଇଛି। ଏଥିପାଇଁ ବିଭିନ୍ନ ଶିବାଳୟମାନଙ୍କରେ ଶ୍ରଦ୍ଧାଳୁଙ୍କ ଗହଳି ଦେଖିବାକୁ ମିଳିଥିଲା। ଆଜି ପୂର୍ଣ୍ଣମାସ କାର୍ତ୍ତିକ ଶେଷ ହୋଇଥିବାରୁ ଭକ୍ତଙ୍କ ମଧ୍ୟରେ ଆଗ୍ରହ ଦେଖିବାକୁ ମିଳିଥିଲା। ମାନେଶ୍ୱରସ୍ଥିତ ଶିବ ମନ୍ଦିରରେ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥିଲା। ନୂଆପଡ଼ା ଜିଲ୍ଲା ଖଡ଼ିଆଳରେ କାର୍ତ୍ତିକ ପୂର୍ଣ୍ଣିମା ସିନାପାଲି ବୋଡେନ୍ ଖଡ଼ିଆଳ ଅଞ୍ଚଳର ନଦୀ ପୋଖରୀ ଏବଂ ଜଳାଶୟରେ ବୋଇତ ଭସାଣ ଉତ୍ସବ ସାଙ୍ଗକୁ ବିଭିନ୍ନ ଗାଁରେ ପୂଜାପାଠର ଆୟୋଜନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।